ନମସ୍କାର ଦୋସ୍ତ। ଦ କ୍ୟାପିଟାଲ ଅଫ୍ ଓଡ଼ିଶା କୁହାଯାଉଥିବା 1000 ବର୍ଷରୁ ବି ଅଧିକ ପ୍ରାଚୀନ ମନ୍ଦିର ଶ୍ରୀ ଲିଙ୍ଗରାଜ ମନ୍ଦିର ବାସ୍ତୁକଳା ଓ ସଂସ୍କୃତିରେ ଭରପୁର। ଏଠାରେ ପର୍ଯ୍ୟଟକମାନଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳେ। କ'ଣ ରହିଛି ଏହି ମନ୍ଦିରର ବିଶେଷତା, ଚାଲନ୍ତୁ ଦେଖିବା। ଦୋସ୍ତ, ଓଡ଼ିଶାର ପ୍ରସିଦ୍ଧ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ମଧ୍ୟ ବିଶ୍ୱବିଖ୍ୟାତ। ପାଖାପାଖି ଦଶମ ଶତାବ୍ଦୀରେ ରାଜା ଯଯାତି କେଶରୀଙ୍କ ପ୍ରୟାସ ଦ୍ୱାରା ମନ୍ଦିର କାମ ଆରମ୍ଭ କରାଯାଇଥିଲା ଏବଂ 11 ଶତାବ୍ଦୀ ପାଖାପାଖି ରାଜା ଲାତେଣ୍ଡୁ କେଶରୀଙ୍କ ଶାସନ କାଳରେ ମନ୍ଦିର କାର୍ଯ୍ୟ ସମାପ୍ତ ହୋଇଥିଲା। ଲିଙ୍ଗରାଜ ମନ୍ଦିରର ଉଚ୍ଚତା ପାଖାପାଖି 55 ମିଟର। ହାଇଟ୍ ମାମଲାରେ ତ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରଠୁ 8 ଫିଟ୍ ଅଧିକ ହେଲାଣି। ଦୋସ୍ତ, ଆପଣମାନେ ଜାଣନ୍ତି, ଲିଙ୍ଗରାଜ ମନ୍ଦିରକୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରର ତଥା ଓଡ଼ିଶାର ସବୁଠୁ ଉଚ୍ଚତମ ମନ୍ଦିର କୁହାଯାଏ। ମନ୍ଦିର ନିର୍ମାଣରେ କଳିଙ୍ଗ ପରମ୍ପରା ରେଡ୍ ସ୍ୟାଣ୍ଡଷ୍ଟୋନ୍ ଆଣ୍ଡ ଲେଟରାଇଟ୍ର ବ୍ୟବହାର କରାଯାଇଛି, ମାନେ ଲାଲ ବାଲୁ ପଥର ଆଉ ମାଙ୍କଡ଼ା ପଥରର ବ୍ୟବହାର ହୋଇଛି, ଯାହାଦ୍ୱାରା କି ମନ୍ଦିର ସୁନ୍ଦର ଆଉ ସୁଦୃଢ଼ ରହିବ ହଜାର ହଜାର ବର୍ଷ ପର୍ଯ୍ୟନ୍ତ। ଦୋସ୍ତ, ଲିଙ୍ଗରାଜର ଅର୍ଥ ହେଉଛି ଲିଙ୍ଗ ଅର୍ଥାତ୍ ଭଗବାନ ଶିବଙ୍କୁ ପୂଜାଯାଏ ଏବଂ ରାଜ ଅର୍ଥାତ୍ ରାଜା ବା ସ୍ୱାମୀ। ସାଧାରଣ ଭାବେ କହିବାକୁ ଗଲେ ଶିବଙ୍କ ରାଜା ବା ଶିବମାନଙ୍କ ସ୍ୱାମୀ। ଦୋସ୍ତ, ଲିଙ୍ଗରାଜ ମନ୍ଦିରର ପ୍ରାଥମିକ ଦେବତା ରୂପେ ଭଗବାନ ଶିବ ତଥା ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଏଠାରେ ଆପଣମାନଙ୍କୁ ହରିହରଙ୍କ ମିଳନ ଦେଖିବାକୁ ମିଳିବ, ଯାହାକି ଦୁର୍ଲଭ ଅଟେ। ହରିହରଙ୍କ ସୁମରଣାର୍ଥେ ମନ୍ଦିରର ଲିଙ୍ଗକୁ ପ୍ରତିଦିନ ଜଳ, କ୍ଷୀର ତଥା ଗଞ୍ଜେଇରେ ସ୍ନାନ କରାଯାଇଥାଏ। ମନ୍ଦିର ଭିତରେ ଅନ୍ୟାନ୍ୟ ଦେବାଦେବୀମାନଙ୍କର ଛୋଟ ବଡ଼ ମନ୍ଦିର ଦେଖାଯାଏ ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ମାତା ପାର୍ବତୀ, ପ୍ରଭୁ ଗଣେଶ, କାର୍ତ୍ତିକେଶ୍ୱର ମଧ୍ୟ ମନ୍ଦିରମାନଙ୍କରେ ପୂଜା ପାଇଥାନ୍ତି। ଦୋସ୍ତ, ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରର ଗୋଟେ ପ୍ରସିଦ୍ଧ ଶିବ ମନ୍ଦିର। ଏଠାରେ ପ୍ରତିବର୍ଷ କାହିଁ କେତେ ଧାର୍ମିକ ଉତ୍ସବ ପାଳନ କରାଯାଏ, ଯେମିତିକି ମହାଶିବରାତ୍ରି, ଭଗବାନ ଶିବଙ୍କର ଗୋଟେ ମହତ୍ତ୍ୱପୂର୍ଣ୍ଣ ବ୍ରତ। ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ରାତ୍ରିରେ ଦୀପ ଜାଳି ଉଜାଗର ରହି ଭଗବାନଙ୍କୁ ସୁମରଣା କରିଥାନ୍ତି। ଭଗବାନ ଶିବଙ୍କର ଆଉ ଗୋଟେ ଯାତ୍ରା ହେଲା ଚନ୍ଦ୍ରଶେଖର ରଥଯାତ୍ରା। ଏହାକୁ ରୁକୁଣା ରଥଯାତ୍ରା ବୋଲି ମଧ୍ୟ କୁହାଯାଏ। ଏହି ଯାତ୍ରା ସାଧାରଣତଃ ଏପ୍ରିଲ ମାସରେ ହୋଇଥାଏ। ଭଗବାନଙ୍କୁ ଏଠାରେ ଏକ ବିରାଟକାୟ ରଥରେ ବସାଇ ଚନ୍ଦ୍ରଶେଖର ମନ୍ଦିର ପର୍ଯ୍ୟନ୍ତ ନିଆଯାଇଥାଏ। ଏହି ଯାତ୍ରାରେ ମଧ୍ୟ ଭରପୁର ଲୋକଙ୍କ ସମାଗମ ଦେଖିବାକୁ ମିଳେ। ଏହା ବ୍ୟତୀତ ସେଠାରେ କାର୍ତ୍ତିକ ପୂର୍ଣ୍ଣିମା, ପାଶୁପତ ବ୍ରତ, ମକର ସଂକ୍ରାନ୍ତି, ଶିବ ବିବାହ ଉତ୍ସବ, ଦଶହରା, ଦୀପାବଳି ଏବଂ ଶ୍ରାବଣ ମାସରେ ହେଉଥିବା ବୋଲବମ ଯାତ୍ରା ବା କାଉଡ଼ି ଯାତ୍ରା ଭଳି ଉତ୍ସବମାନଙ୍କରେ ଲକ୍ଷ ଲକ୍ଷ ସଂଖ୍ୟାରେ ଶିବଭକ୍ତ ତଥା ତୀର୍ଥଯାତ୍ରୀଙ୍କ ସମାଗମ ଦେଖିବାକୁ ମିଳିଥାଏ। ଦୋସ୍ତ, ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିର ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ପର୍ଯ୍ୟଟନ ସ୍ଥଳ ପାଲଟି ଯାଇଛି। ମନ୍ଦିରର ବାସ୍ତୁକଳା, ଐତିହାସିକ ମହତ୍ତ୍ୱ, ଧାର୍ମିକ ମହତ୍ତ୍ୱ, ଶାନ୍ତ ବାତାବରଣ, ବିନ୍ଦୁ ସାଗର ଝିଲ୍ଲି ତଥା ଲିଙ୍ଗରାଜ ମନ୍ଦିରକୁ ଲାଗି ରାଜାରାଣୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଏବଂ ଅନନ୍ତ ବାସୁଦେବ ମନ୍ଦିର ଅଛି, ସେଥିପାଇଁ ଭୁବନେଶ୍ୱରକୁ ସିଟି ଅଫ୍ ଟେମ୍ପଲ, ମାନେ ମନ୍ଦିରର ସହର ବୋଲି କୁହାଯାଏ, ଯେଉଁଠିକି ଦୁନିଆର କୋଣ ଅନୁକୋଣରୁ ଲୋକମାନେ ବୁଲି ଆସି ଆନନ୍ଦ ନେଇଥାନ୍ତି ଏହି ଜାଗାର। ଦୋସ୍ତ, ଲିଙ୍ଗରାଜ ମନ୍ଦିର କେବଳ ଗୋଟେ ଧାର୍ମିକ ସ୍ଥଳ ନୁହେଁ, ଏହା ଓଡ଼ିଶାର କଳା, ସଂସ୍କୃତି ଆଉ ଇତିହାସର ସଙ୍ଗମ ସ୍ଥଳ, ଯାହା ଥିଲା, ରହିଛି ଆଉ ରହିଥିବ। ଦୋସ୍ତ, କେମିତି ଲାଗିଲା ଏ ଭିଡ଼ିଓ, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସିବି ଆଉ ଏକ ନୂଆ ଭିଡ଼ିଓରେ। ହର ହର ମହାଦେବ।